Hello my dear students, ଆଜି ଆମେ ତୁମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ଶ୍ରେଣୀର ସଂସ୍କୃତ ବହିର ପ୍ରଥମ ପାଠଟିକୁ ପଢ଼ିବା ଏବଂ ଆଲୋଚନା କରିବା। ପ୍ରଥମ ପାଠଟି ତୁମର ପ୍ରଭୁ ଶ୍ରୀରାମଙ୍କ ବିଷୟରେ ରହିଛି। ତୁମେ ସମସ୍ତେ ଶ୍ରୀରାମଙ୍କ ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଥିବ ନା ନାଇଁ? ତୁମେମାନେ ଟିଭି ହଉ, କାର୍ଟୁନ୍ ହଉ, ଯେକୌଣସି ସୋର୍ସରୁ ଦେଖିଥିବ ବା ଘରେ ପୁରାଣରୁ କ'ଣ ପୁରାଣ ପଢ଼ିଥିବ, ନହେଲେ ବଡ଼ ଲୋକଙ୍କ ଠାରୁ କି ସମସ୍ତଙ୍କ ଠାରୁ କିଛି ନା କିଛି ଶ୍ରୀରାମଙ୍କ ବିଷୟରେ ନିଶ୍ଚୟ ଶୁଣିଥିବ, ଜାଣିଥିବ। ପ୍ରଥମ ପାଠ ମାନେ ପ୍ରଥମ ପାଠ। ତ ଆସ, ସମ୍ପୂର୍ଣ୍ଣ ବିଷୟଟିକୁ ପଢ଼ିବା ଏବଂ ଭଲ ଭାବରେ ବୁଝିବା। ଶ୍ରୀରାମः ଦଶରଥସ୍ୟ ପୁତ୍ରः ଅସ୍ତି। ଶ୍ରୀରାମ, ପ୍ରଭୁ ଶ୍ରୀରାମ। ଶ୍ରୀରାମः, ଶ୍ରୀ ମାନେ ପ୍ରଭୁ ଶ୍ରୀରାମ, ଦଶରଥସ୍ୟ, ଦଶରଥଙ୍କର। ସଂସ୍କୃତରେ ସ୍ୟର ଅର୍ଥ ହେଲା କର। ବୁଝିପାରିଲ? ପୁତ୍ରଃ ମାନେ ପୁଅ, ଅସ୍ତି ମାନେ ଅଟନ୍ତି। ଅସ୍ତିର ମାନେ ହେଲା ଅଟନ୍ତି। ହେଲା, ଶ୍ରୀରାମ ଦଶରଥଙ୍କର ପୁତ୍ର ଅଟନ୍ତି। ଶ୍ରୀରାମ ହସ୍ତେନ ଧନୁଃ ଧରତି। ଶ୍ରୀରାମ ମାନେ ଶ୍ରୀରାମ, ହସ୍ତେନ, ହସ୍ତେନ ମାନେ ହାତରେ, ଧନୁଃ ମାନେ ଧନୁ। ଏଠି ଦେଇଛି, ପିଲାମାନେ ଦେଖିପାରୁଥିବ, ଶ୍ରୀରାମ ଏଠି ହାତରେ କ'ଣ ଧରିଛନ୍ତି? ଧନୁ ଧରିଛନ୍ତି। ହେଲା, ଏଇଟା ହେଉଛି ଧନୁ। ହେଲା, ଶ୍ରୀରାମ ହସ୍ତେନ ଧନୁଃ ଧରତି। ଶ୍ରୀରାମ ହାତରେ ଧନୁ ଧରିଛନ୍ତି। ଧରନ୍ତି, ଧରତି ମାନେ ଧରନ୍ତି। ଶ୍ରୀରାମ ହାତରେ ଧନୁ ଧରନ୍ତି। ସହ ସ୍ୱଭାବେନ ଦୟାଳୁଃ ଅସ୍ତି। ସେ, ସହ ମାନେ ସେ, ସେ ମାନେ କ'ଣ ଏଠି? ସେ ମାନେ ଏଠି ଶ୍ରୀରାମ, ପ୍ରଭୁ ଶ୍ରୀରାମ। ସ୍ୱଭାବେନ, ସ୍ୱଭାବେନର ଅର୍ଥ ହେଲା ସ୍ୱଭାବରେ। ସ୍ୱଭାବର ମାନେ ତାଙ୍କର ନେଚରରେ, ତାଙ୍କ ପ୍ରକୃତି, ତାଙ୍କ ସ୍ୱଭାବ। ସ୍ୱଭାବରେ ସେ କିପରି ଥିଲେ ନା ଦୟାଳୁହ ଅସ୍ତି। ଦୟାଳୁହ ମାନେ ସେ ଦୟାଳୁ ଥିଲେ, ସେ ସ୍ୱଭାବରେ ଦୟାଳୁ ଥିଲେ। ଦୟାଳୁ ମାନେ ତମେ ମାନେ ଜାଣିଥିବ। ହେଲା, ଥିଲେ ନାହିଁ ପିଲାମାନେ, ଅଟନ୍ତି। ହେଲା, ସହ ସ୍ୱଭାବେନ ଦୟାଳୁଃ ଅସ୍ତି। ସେ ସ୍ୱଭାବରେ ଦୟାଳୁ ଅଟନ୍ତି। ତାଙ୍କ ପ୍ରକୃତି କ'ଣ? ତାଙ୍କ ସ୍ୱଭାବ ଦୟାଳୁ ଥିଲା। ସମସ୍ତଙ୍କ ପ୍ରତି ସେ ଦୟାଶୀଳ ଅଟନ୍ତି। ସହ ଆକୃତ୍ୟା ସୁନ୍ଦରଃ ଅସ୍ତି। ସେ ଆକୃତିରେ ସୁନ୍ଦର ଅଟନ୍ତି। ସେମାନେ କିଏ? ପ୍ରଭୁ ଶ୍ରୀରାମ। ଆକୃତ୍ୟା ମାନେ ଦେଖିବାକୁ, ଆକୃତିରେ, ସୁନ୍ଦରଃ ମାନେ ସୁନ୍ଦରଃ, ଅସ୍ତି ମାନେ ଅଟନ୍ତି। ସେ ଆକୃତିରେ ସୁନ୍ଦର ଅଟନ୍ତି। ସେମାନେ ପ୍ରଭୁ ଶ୍ରୀରାମ। ତ ପ୍ରଭୁ ଶ୍ରୀରାମ ଦେଖିବା ପାଇଁ ସୁନ୍ଦର ଅଟନ୍ତି। ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମନ୍ତି। ହନୁମାନ ଭକ୍ତ୍ୟା ମାନେ ହନୁମାନ, ହନୁମାନ ତୁମେ ଜାଣିଛ ଶ୍ରୀରାମଙ୍କର କ'ଣ ଗୋଟେ ବଡ଼ ଭକ୍ତ ଅଟନ୍ତି। ତ ହନୁମାନ ଭକ୍ତ୍ୟା, ଭକ୍ତ୍ୟା ମାନେ ଭକ୍ତିରେ, ଶ୍ରୀରାମଂ, ଶ୍ରୀରାମଙ୍କୁ, ନମତି, ନମସ୍କାର କରନ୍ତି। ମାନେ ହନୁମାନ ଭକ୍ତିରେ ପ୍ରଭୁ ଶ୍ରୀରାମଙ୍କୁ ନମସ୍କାର କରନ୍ତି। ତ୍ୱମ୍ ଅପି ଭକ୍ତ୍ୟା ଶ୍ରୀରାମଂ ନମ। ତ୍ୱମ୍ ମାନେ ତୁମେ, ଅପି ମାନେ ମଧ୍ୟ, ଭକ୍ତ୍ୟା ମାନେ ଭକ୍ତିରେ, ଶ୍ରୀରାମଂ ମାନେ ଶ୍ରୀରାମଙ୍କୁ, ନମ ମାନେ ନମସ୍କାର କର। ତୁମେ ମଧ୍ୟ ଭକ୍ତ୍ୟା ମାନେ ଭକ୍ତିରେ ଶ୍ରୀରାମଙ୍କୁ ନମସ୍କାର କର। ତୁମେ ମଧ୍ୟ ଭକ୍ତିରେ ପ୍ରଭୁ ଶ୍ରୀରାମଙ୍କୁ ନମସ୍କାର କର। ଯଃ ଶ୍ରୀରାମଂ ନମତି ସହ ସୁଖେନ ତିଷ୍ଠତି। ଯିଏ ଶ୍ରୀରାମଙ୍କୁ ନମସ୍କାର କରେ, ସେ ସୁଖରେ ରୁହେ। ଯହ ମାନେ ଯିଏ, ଶ୍ରୀରାମ ମାନେ ଶ୍ରୀରାମଙ୍କୁ, ନମତି ମାନେ ନମସ୍କାର କରେ, ସହ ମାନେ ସେ, ସୁଖେନ ମାନେ ସୁଖରେ ବା ଖୁସିରେ, ତିଷ୍ଠତି ମାନେ ରହିବା। ଯହ ଶ୍ରୀରାମଂ ନମତି ସହ ସୁଖେନ ତିଷ୍ଠତି। ଯିଏ ପ୍ରଭୁ ଶ୍ରୀରାମଙ୍କୁ ନମସ୍କାର କରେ, ପ୍ରଣାମ କରେ, ସେ ସୁଖରେ ଜୀବନଯାପନ କରେ ବା ସୁଖରେ ରୁହେ। ଶ୍ରୀରାମଃ ଅଭୟଂ ଦଦାତି। ଶ୍ରୀରାମଃ ମାନେ ପ୍ରଭୁ ଶ୍ରୀରାମ, ଅଭୟଂ, ଅଭୟ, ଦଦାତି ମାନେ ଦିଅନ୍ତି। ଯେ ପ୍ରଭୁ ଶ୍ରୀରାମ ଅଭୟ ଦିଅନ୍ତି। ଜନାଃ ରାମରାଜ୍ୟମ୍ ଇଚ୍ଛତି। ଜନାଃ, ଜନାଃ ମାନେ ଲୋକମାନେ, ରାମରାଜ୍ୟମ୍ ମାନେ ରାମରାଜ୍ୟ, ଇଚ୍ଛନ୍ତି, ଇଚ୍ଛନ୍ତି। ଏଠି ଜନାଃ ଜନାହା ମାନଙ୍କ ପାଇଁ ଇଚ୍ଛନ୍ତି, ବହୁ ବଚନରେ ଇଚ୍ଛନ୍ତି ୟୁଜ୍ ହବ। ଇଚ୍ଛନ୍ତିର ମାନେ ହେଲା ଇଚ୍ଛା କରନ୍ତି। ଲୋକମାନେ ରାମ ରାଜ୍ୟ ଇଚ୍ଛା କରନ୍ତି, ମାନେ ରାମଙ୍କ ଭଳି ରାଜା ଥିବ ଆଉ ସେ ତାଙ୍କ ରାଜ୍ୟରେ ରହୁଥିବେ କିଏ? ଲୋକମାନେ। ସେଇଭଳି ରାଜ୍ୟ ଇଚ୍ଛା କରନ୍ତି କିଏ? ଲୋକମାନେ। କାହିଁକି ନା ରାମ ହେଉଛି ବହୁତ ଭଲ ରାଜା ଆଉ ବହୁତ ଦୟାଳୁ ସ୍ୱଭାବର ଥିଲେ। ସେଥିପାଇଁ ଲୋକମାନେ କ'ଣ ରାମ ରାଜ୍ୟ ଇଚ୍ଛା କରନ୍ତି। ବୁଝିପାରିଲ ପିଲାମାନେ? ସବୁ ଚାପ୍ଟରକୁ ତୁମେ ଭଲସେ ବୁଝିପାରିଥିବ, I Hope. ଯଦି ବି କିଛି ଡାଉଟ୍ ରହିଯାଉଛି, then you can ask me in the comment section. ତୁମେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବ। ନେକ୍ସଟ ଆସ ପିଲାମାନେ, ଅଭ୍ୟାସକୁ ଯିବା। ଅଭ୍ୟାସ ତଳେ କିଛିଟା ଅର୍ଥ ରହିଯାଇଛି। ଯଦି କିଛି ଏକ୍ସଟ୍ରା ଅର୍ଥ ବି ତୁମେମାନେ ବୁଝିପାରୁନ, ତୁମେମାନେ ମୋତେ ପଚାରିପାରିବ। ହସ୍ତେନ ମାନେ ହାତରେ, ଭକ୍ତ୍ୟା ଭକ୍ତିରେ, ସ୍ୱଭାବେନ ମାନେ ସ୍ୱଭାବରେ, ଆକୃତ୍ୟା ମାନେ ଆକାରରେ। ହେଲା, ଏଇଟା ମୁଁ କହିଦେଇଛି ତୁମକୁ। ଏବେ ଅଭ୍ୟାସ କାର୍ଯ୍ୟକୁ ଆସ। ଅଭ୍ୟାସ 1 ମାନେ ଅଭ୍ୟାସ କାର୍ଯ୍ୟ 1। ସଂସ୍କୃତେନ ଉତ୍ତରଂ ଦେହି ମାନେ ସଂସ୍କୃତରେ ଉତ୍ତର ଦିଅ। ଯାହା ସବୁ ପ୍ରଶ୍ନ ରହିଛି, ତାର ଉତ୍ତର ସଂସ୍କୃତରେ ଦିଅ। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ। କ ନମ୍ବର, ଶ୍ରୀରାମ କେନ ଧନୁଃ ଧରତି। କେନ ମାନେ ଶ୍ରୀରାମ କୋଉଥିରେ, ମାନେ ଶ୍ରୀରାମ ମାନେ ଶ୍ରୀରାମ, କେନ ମାନେ କେଉଁଥିରେ, ଧନୁଃ ମାନେ ଧନୁ, ଧରତି ମାନେ ଧରନ୍ତି ବା ଧରିଛନ୍ତି। ଶ୍ରୀରାମ କେଉଁଥିରେ, ଶ୍ରୀରାମ କେଉଁଥିରେ ଧନୁ ଧରିଛନ୍ତି? ଜାଣିଛ ତୁମମାନେ କ'ଣ? ଶ୍ରୀରାମ ହସ୍ତେନ ଧନୁଃ ଧରତି। ଶ୍ରୀରାମ ହସ୍ତେନ ଧନୁଃ ଧରତି। ବୁଝିହେଲା? ସହ, ଖ ନମ୍ବର ଦେଖ। ସହ ସ୍ୱଭାବେନ କୀଦୃଶଃ ଅସ୍ତି। ସେ, ସେ ମାନେ କିଏ ଏଠି? ପ୍ରଭୁ ଶ୍ରୀରାମ। ସ୍ୱଭାବେନ, ସ୍ୱଭାବରେ ବା ନେଚର ବା ପ୍ରକୃତିରେ, କୀଦୃଶଃ ମାନେ କିପରି, ଅସ୍ତି ମାନେ ଅଟନ୍ତି। ସେ ସ୍ୱଭାବରେ କିପରି ଅଟନ୍ତି? ସହ ସ୍ୱଭାବେନ ଦୟାଳୁଃ ଅସ୍ତି। ହେଲା, ସେ ସ୍ୱଭାବରେ ଦୟାଳୁ ଅଟନ୍ତି। ସହ ଆକୃତ୍ୟା କୀଦୃଶଃ ଅସ୍ତି। ତ ଗ ନମ୍ବର କ'ଣ ଦେଇଛି? ସେ ଆକୃତିରେ କିପରି ଅଟନ୍ତି? ସେ ମାନେ କିଏ ନା ପ୍ରଭୁ ଶ୍ରୀରାମ। ସହ ଆକୃତ୍ୟା ସୁନ୍ଦରଃ ଅସ୍ତି। ସେ ଆକୃତିରେ ସୁନ୍ଦର ଅଟନ୍ତି। ଘ ନମ୍ବର ଦେଖ କୋଶ୍ଚିନ୍। କହ ଭକ୍ତ୍ୟା ଶ୍ରୀରାମଂ ନମନ୍ତି। କହ ଭକ୍ତ୍ୟା ଶ୍ରୀରାମଂ ନମତି, ଯେ କିଏ ଭକ୍ତିରେ ଶ୍ରୀରାମଙ୍କୁ ନମସ୍କାର କରନ୍ତି? କିଏ ପିଲାମାନେ କହିପାରିବ? ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମତି। ହେଲା। କହ ସୁଖେନ ତିଷ୍ଠତି। 1 ନମ୍ବର କୋଶ୍ଚିନ୍ ହେଲା, କିଏ ସୁଖରେ ରୁହନ୍ତି? ତ କ'ଣ ହବ ଉତ୍ତର? ଯହ ଶ୍ରୀରାମ ନମତି ସହ ସୁଖେନ ତିଷ୍ଠତି। ଯିଏ ପ୍ରଭୁ ଶ୍ରୀରାମକୁ ନମସ୍କାର କରନ୍ତି, ସେ ସୁଖରେ ରୁହନ୍ତି। ତାପରେ 2 ନମ୍ବରକୁ ଆସ। କହ, କ ନମ୍ବର କୋଶ୍ଚିନ୍, ଶ୍ରୀରାମ ଭକ୍ତ୍ୟା, ସରି ପିଲାମାନେ, ଶ୍ରୀରାମ ଡ୍ୟାସ୍ ପୁତ୍ର ଅସ୍ତି। କ'ଣ ହବ ପିଲାମାନେ? ଶ୍ରୀରାମ ଦଶରଥସ୍ୟ ପୁତ୍ର ଅସ୍ତି। ହେଲା। ସହ ଡ୍ୟାସ୍ ସୁନ୍ଦରଃ ଅସ୍ତି। ସହ ଆକୃତ୍ୟ ସୁନ୍ଦରଃ ଅସ୍ତି। ହନୁମାନ ଡ୍ୟାସ୍ ଶ୍ରୀରାମଂ ନମନ୍ତି। ହନୁମାନ କ'ଣ ହବ? ଭକ୍ତ୍ୟା ଶ୍ରୀରାମଂ ନମତି। ହନୁମାନ ଏଠି କ'ଣ ହବ? ଭକ୍ତ୍ୟା। ତ୍ୱମପି ଭକ୍ତ୍ୟା ଡ୍ୟାସ୍ ନମ। ତ୍ୱମପି ଭକ୍ତ୍ୟା ଶ୍ରୀରାମଂ ନମ। 1 ନମ୍ବର ଦେଖ, ଜନାଃ ଡ୍ୟାସ୍ ଇଚ୍ଛନ୍ତି। ଜନାଃ ରାମ ରାଜ୍ୟମ୍ ଇଚ୍ଛନ୍ତି। ଏଇଟା ହେଲା ଆନ୍ସର। 1 ନମ୍ବର ଆଉ 2 ନମ୍ବର ତୁମମାନଙ୍କର କମ୍ପ୍ଲିଟ୍ ହେଇଗଲା। ଏବେ ନମ୍ବର 3କୁ ଆସ, ମାନେ 3 ନମ୍ବରକୁ ଆସ। 3 ନମ୍ବର କ'ଣ ଦେଇଛି? ବାକ୍ୟାନି ରଚୟ। ବାକ୍ୟାନି ରଚୟ କ'ଣ ପିଲାମାନେ? ମାନେ ବାକ୍ୟ ଗଠନ। ହେଲା, ବାକ୍ୟ ଗଠନ କର, ବାକ୍ୟ ରଚନା କର। ଶବ୍ଦ ଦେଇ ଦେଇଛି, ଆମେ ବାକ୍ୟ ରଚନା କରିବା, ମାନେ ଓଡ଼ିଆରେ ଯେମିତି ବାକ୍ୟ ଗଠନ କର ସେଇଭଳିଆ। କ'ଣ କ'ଣ ଦେଇଛି ଦେଖ। ହସ୍ତେନ, ଭକ୍ତ୍ୟା, ଆକୃତ୍ୟା, ସ୍ୱଭାବେନ, ନମତି। ଆସ ତାର ଉତ୍ତର ଗୁଡ଼ିକ ଦେଖିବା। ହସ୍ତେନ, ଶ୍ରୀରାମ ହସ୍ତେନ ଧନୁଃ ଧରତି। ଶ୍ରୀରାମ, ହଁ, ତମେ ଅଲଗା ବି କିଛି ପିଲାମାନେ ଲେଖିପାରିବ। ହସ୍ତେନ ହେଲା, ହସ୍ତେନ ୱାର୍ଡ଼ରେ ତମେ ଅଲଗା ବି ଲେଖିପାରିବ। ତାପରେ ଆସିଲା ଭକ୍ତ୍ୟା। ହନୁମାନ ଭକ୍ତ୍ୟା ଶ୍ରୀରାମ ନମତି। ହେଲା। ଆକୃତ୍ୟା, ସହ ଆକୃତ୍ୟା ସୁନ୍ଦରः ଅସ୍ତି। ସ୍ୱଭାବେନ, ଶ୍ରୀରାମः ସ୍ୱଭାବେନ ସରଳः ଅସ୍ତି। ନମତି, ହନୁମାନ ଭକ୍ତ୍ୟା ଶ୍ରୀରାମ ନମତି। ହେଲା। ତୁମେମାନେ ସବୁ ଜାଣିପାରିଥିବ, ବାକ୍ୟ ଗଠନ ପାଇଁ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା ଆବଶ୍ୟକ। ହେଲା। ତୁମେ ଏଇ ସବୁ ବିଷୟରେ ଅର୍ଥ ସବୁ ଭଲ ଭାବରେ ମନେ ରଖିବ। ଓକେ ଷ୍ଟୁଡେଣ୍ଟସ୍, ତୁମେ ସବୁ ଚାପ୍ଟର ଆଉ ସବୁ ହେଉଛି ପୁରା ଚାପ୍ଟରଟା ଆଉ ସବୁ ଅର୍ଥ, ସବୁ କୋଶ୍ଚିନ୍ ଆନ୍ସର୍ ଭଲସେ ବୁଝିପାରିଥିବ ମୁଁ ଆଶା କରୁଛି। ଯଦି କିଛି ବି ଡାଉଟ୍ ରହିଯାଉଛି, then you can ask me in the comment section. Okay students, all the best.